गणेशाय नमः। नमस्कार बंधुगण, जय जगन्नाथ। एकली जुगरे अल्पायुष मनुष्यों पाई केवल भागवत पठन श्रवण ही मुक्तिर एकमात्र आश्रय। भाव भक्तिर सह श्रवण द्वारा आस्ते आस्ते वैराग्य प्राप्त होई ज्ञान उदय होइथाए। एहाको भावर सह नित्य श्रवण द्वारा परम पद मोक्ष प्राप्त हुए। एणु परम शास्त्र भागवत अभ्यास करुथिबा नित्य। आसंतो प्रथमे भागवत वंदना करिबा, तापरे भागवत महापुराण आरंभ करिबा। नमामि नमामि महा ग्रंथ भागवत, कृष्ण रसे रसायनित रसपूर्ण गीत। नमामि नमामि कृष्ण गोविंदाय नमः। उद्धवंकु देल पुण्य भागवत धर्म, तत्पूर्ण अर्थपूर्ण जीवन वेद। अभ्यास मात्र के कोटि जीव अवसाद, परम मंगलमय भागवत वाणी। जीव तरी जीव शुणी भवतरंगिणी। नमामि नमामि व्यास विष्णु अवतार, जन कल्याणे करिल भागवत सार। वेद पुराणरु सर्व सारकु साउटी, भागवते देइअछ माळ परि गुंथि। नमामि नमामि आहे दास जगन्नाथ, प्राकृत छंदे बांधिल श्रीमद्भागवत। नमामि सुत सौनक मैत्रेय विज्ञ, नैमिषारण्ये करिल भागवत यज्ञ। नम नम परीक्षित राजर्षि विज्ञानी, भागवत शुणाइले सुख ब्रह्म ज्ञानी। नमामि नमामि ब्रह्मा विष्णु महेश्वर, नमामि देवर्षि नमो भकत विदुर। परम शास्त्र प्राणीक निस्तारण पथ, नमामि नमामि शास्त्र श्रीमद्भागवत। एबे आसंतु भागवत महापुराण आरंभ करिबा। दशम स्कंध द्वारिका लीला 69तम अध्याय। श्री शुक उवाच, शुण राजन सावधाने, द्वारकापुरे प्रतिदिने। जदु कुमर छन्ति जेते, कहिबि एके केते। प्रद्युम्न शाम्ब आदि मिली, बने करन्ति नाना केली। अनेक बेल क्रीड़ा करी, तृषिते लोड़ुछन्ति बारी। एमन्ते जलपान सधे, कूपे देखिले वन मध्ये। संभ्रमे कूप तटे मिली, चाहन्ति नयन निरोली। तृण गहने अंधकारे, अद्भुत जीव ता भितरे। दिशई पर्वत सदृश, देखि चिन्हिले कुर्कलास।
ବିସ୍ମିତେ ମୁଖେ ମୁଖ ଦେଇ ବୋଲନ୍ତି ଅଙ୍ଗୁଳି ଦେଖାଇ। ଦଣ୍ଡେ ବିଚାରି ଯତ୍ନ କରି ବୋଲନ୍ତି ଦେଖିବା ଉଦ୍ଧରି। ଏତେ ବିଚାରି ଦୟା ବହି ଲାଙ୍ଗୁଡ଼େ ଦୌଡ଼ି ଲଗାଇ। ତୃଣ ଗହଳ ଚର୍ମ ଫାସି ନିର୍ବନ୍ଧେ ବାନ୍ଧିଲେ ବିଶ୍ୱାସୀ। ଟାଣନ୍ତି ଧରି ଜଣେ ଜଣ ନ ଚଳେ ତାହାର ଚରଣ। ଦେଖି ଚକିତ କୃଷ୍ଣ ବାଳେ ସର୍ବେ ଟାଣିଲେ ଏକାବେଳେ। ତିଳେ ନ ଚଳେ କୃକଳାସ ଟାଣି ପାଇଲେ ମହାପ୍ରାସ। ପୁଣି ଟାଣନ୍ତି ବାହୁ ବଳେ ଟାଣନ୍ତେ ଚରଣ ନ ଚଳେ। ଏମନ୍ତେ ବହୁ କ୍ଲେଶ ପାଇ ଏକୁଆରେ ମୁଖ ଚାହିଁ। ବୋଲନ୍ତି ଦେଖ ବିପରୀତ ଆମ୍ଭର ବଳ ପ୍ରାତଃତ। ଟାଣନ୍ତେ ତିଳେ ନ ଚାଳିଲା ଲାଜ ତ ମରଣ ବଳିଲା। ଶ୍ରୀକୃଷ୍ଣ ବୀର୍ଯ୍ୟେ ଆମ୍ଭ ଜନ୍ମ ଶୁଣି ହସିବେ ସର୍ବଜନ। ରିପୁ ହସିବେ ଏହା ଶୁଣି କିବା ବୋଲିବେ ଚକ୍ରପାଣି। ରୋହିଣୀ ସୁତ ଶୁଣି ଏହା ଆମ୍ଭରେ ହୋଇବେ ନିର୍ଦ୍ଦୟା। ପୁରେ ହସିବେ ବଧୂ ଜନେ ଏମନ୍ତେ ଭୀତ ଏକ ମନେ। ନିରାଶେ କୃଷ୍ଣ ପାଶେ ଯାଇ ବୋଲନ୍ତି ଶିରେ କର ଦେଇ। ଭୋନାଥ ଶୁଣ ସାବଧାନେ ଅଦ୍ଭୁତ କଥା ଘୋର ବନେ। ବନ ଗହନେ ଅନ୍ଧକୂପ ତା ମଧ୍ୟେ କୃକଳାସ ରୂପ। ପର୍ବତ ପ୍ରାୟ ତା ଶରୀର ନ ଚଳେ ଅତି ଗୁରୁତର। ଉଛୁଡ଼ି ନ ପାରିଲୁ ବଳେ ଟାଣନ୍ତେ ଚରଣ ନ ଚଳେ। ଏ ବଡ଼ ଲାଜ ବିପରୀତ ଶୁଣି ହସିଲେ ଯଦୁନାଥ। ବୋଲନ୍ତି ଚାଲ ଯିବା ବନେ ପୁତ୍ରେ ଧାଇଁଲେ ତୋ ସମନେ। ପଶନ୍ତେ ଘୋର ବନେ ଯାଇ କୂପେ ଚାହିଁଲେ ଭାବଗ୍ରାହୀ। ଦେଖିଲେ ଘୋର ଅନ୍ଧକାର ନିର୍ଜନ ତୃଣ ଭୟଙ୍କର। ଅଦ୍ଭୁତ କୃକଳାସ କାଏ ଦିଶଇ ଗିରି ଶୃଙ୍ଗ ପ୍ରାଏ। ଅଧବଦନ ଊର୍ଦ୍ଧ୍ୱ ଲାଞ୍ଜ ଦେଖି ଚକିତ ଦେବରାଜ। ଦୟା ସାଗର ନରହରି ଯେ ଲାଞ୍ଜ ବାମ କରେ ଧରି। କୁପୁ ତୋଳିଲେ ଦାମୋଦର ମାଳା ଯେ ସନେ ମାଳାକାର। କୂଳେ ପକାନ୍ତେ ହୃଷିକେଶ ପ୍ରାଣ ଛାଡ଼ିଲା କୃକଳାସ। ଯେଣୁ ଲାଗିଲା କୃଷ୍ଣଙ୍କର ଦିବ୍ୟ ପୁରୁଷ ଅବତାର। ଉଦୟଗିରି ଶିଖେ ଶଶୀ ଯେସନେ ଗଗନ ପ୍ରକାଶୀ। ଶୁଦ୍ଧ ସୁବର୍ଣ୍ଣ ଦେହ ଝଳି ଜଳଦ ମଧ୍ୟେ କି ବିଜୁଳି। ଦିବ୍ୟ ବସନ ଗନ୍ଧମାଳ ଦେଖି ଚକିତ ନନ୍ଦବାଳ। ତାହା ଜାଣନ୍ତି କୃଷ୍ଣ ଏକେ ବିଖ୍ୟାତ ଅର୍ଥେ ନର ଲୋକେ। ତାର ବଦନ ଚାହିଁ ହସି ପୁଛନ୍ତି ପ୍ରଭୁ ବ୍ରହ୍ମ ରାଶି। ତୁ ମହାଭାଗ୍ୟ ପୁଣ୍ୟ ଦେହି ଦେବତା ପ୍ରାୟ ମୁଁ ମଣଇ। କହ ତୁ କେବଳ ପୁରୁଷ
କିମ୍ପା ହୋଇଲୁ କୃତବାସ। କି ପାପ ବସେ ଭୋଗ କରି ଶରୀର ଅନ୍ଧକୂପେ ଭରି। ଏକୂପେ ଅଛୁ କେତେ କାଳ କହ ନ କରି ଅବହେଳ। ତୁହି ତ ନୋହୁଁ ପାପୀ ଜନ କହ ତୁ କେବଳ ବିଧାନ। ଶୁଣିତା ଯୋଗ୍ୟ ଯେବେ ମୁହିଁ କହ ନିର୍ଭୟ ଚିତ୍ତ ହୋଇ। ଏମନ୍ତେ କୃଷ୍ଣ ବୋଲ ଶୁଣି ଆନନ୍ଦେ କହେ ନୃପମଣି। ଶିରେ ମୁକୁଟ ରବି ପ୍ରାୟେ ନମଇ ଗୋବିନ୍ଦର ପାଏ। ଭୋନାଥ ନୃଗରାଜ ମୁହିଁ ଇକ୍ଷ୍ୱାକୁ ବଂଶେ ଜାତ ହୋଇ। ଜଗତ ମଧ୍ୟେ ଯେତେ ଦାନୀ ତାହାଙ୍କ ଅଗ୍ରେ ମୋତେ ଗଣି। ତୁ ତାହା ଜାଣୁ ଚକ୍ରପାଣି ମୁଁ କି କହିବି ପରିମାଣି। ସର୍ବଭୂତଙ୍କ ଆତ୍ମା ତୁହି ଅଶେଷ ଜ୍ଞାନ ତୋର ତହିଁ। ତୁ ନାଥ ଭଲେ ତାହା ଜାଣୁ କେବଳ ମୋତେ ପରିମାଣୁ। ତଥାପି ଆଜ୍ଞା ଘେନି ଶିରେ କହିବି ତୋହର ଛାମୁରେ। ଭୋନାଥ ଶୁଣ ମୋ ବଚନ ଅନେକ ଦେଲି ଗୋରୁ ଦାନ। ସଂଖ୍ୟା କହିବି ମୁହିଁ କେତେ ଶୁଣ ଉପମା ଦେବି ଯେତେ। ଭୂମିରେ ଅଛି ଯେତେ ଧୂଳି ଗଗନେ ଯେତେ ତାରା ବଳି। ବରଷା ଧାରା ଯେତେ ହୋଇ ଏହି ପ୍ରମାଣେ ଦେଲି ରାଇ। କ୍ଷୀର ସମ୍ପନ୍ନା ରୂପବତୀ ସାଧୁ ତରୁଣ ବତ୍ସାବତୀ। ସୁନ୍ଦର ଶୁକ୍ଳ ପୀତ ବର୍ଣ୍ଣ ସୁବର୍ଣ୍ଣ ଶୃଙ୍ଗୀ ଗୁଣ ପୂର୍ଣ୍ଣ। ଉଚିତ ଧନେ ତାହା ଜିଣି ଖୁରେ ରଜତ ପରିମାଣି। ଦୋହନ ଅର୍ଥେ କାଂସ୍ୟ ପାତ୍ର ବସ୍ତ୍ର କୁଟୁମ୍ବେ ମଣ୍ଡି ଗାତ୍ର। ଶ୍ଵେତ ଚାମର ପୁଛ ସାଜି ଷଡ଼ାର୍ଘେ ବିପ୍ର ପାଦେ ପୂଜି। ବରିଲି ଯେମନ୍ତ ବ୍ରାହ୍ମଣ ଭୋନାଥ ସାବଧାନେ ଶୁଣ। ଯୁବା ସୁଗୁଣ କୁଳଶୀଳ ଦରିଦ୍ର କୁଟୁମ୍ବ ଗହଳ। ଉତ୍ତମ ବ୍ରହ୍ମଦତ୍ତ ଦୀକ୍ଷା ବେଦାଧ୍ୟୟନ ମନ୍ତ୍ର ଶିକ୍ଷା। ଏମନ୍ତେ ବିପ୍ର ସାବଧାନ ସୁପୁଣ୍ୟ କାଳେ ଦେଲି ଦାନ। ଅଧିକ ଦେଇଅଛି ଯେତେ ଶୁଣ କହିବି ତୋ ଗ୍ରତେ। ଗୋଚର ମତେ ଭୂମି ଦାନ ଶୁଦ୍ଧ ସୁବର୍ଣ୍ଣ ଆୟତନ। ଗଜ ତୁରଙ୍ଗ କନ୍ୟା ଦାସୀ ତିଳ ପର୍ବତ ଧାନ୍ୟ ରାଶି। ଭୋଗ ସମ୍ପୂର୍ଣ୍ଣ ସୁଖ ସଜ୍ଜା ବସ୍ତ୍ରଭୂଷଣ ବଳି ଭୋଜା। ଯଜ୍ଞ ସୁବର୍ଣ୍ଣ ରଥ ଯେତେ ଦାନ ମୁଁ ଦେଲି ବିପ୍ର ହସ୍ତେ। ଦେବ ମନ୍ଦିରେ ଅନ୍ନଦାନ ସୁମିଷ୍ଟ ପବିତ୍ର ଭୋଜନ। ଏମନ୍ତେ ନାନା ଦାନ କରି କିଞ୍ଚିତ ପାପକୁ ଆଚରି। ବ୍ରାହ୍ମଣ ଧେନୁ ମୋର ରୋଷ୍ଟେ ବଳେ ପୋଷିଲା ସଙ୍ଗ ଭ୍ରଷ୍ଟେ। ଅଜ୍ଞାନେ ରଜନୀ ପ୍ରଭାତେ ଦାନ ମୁଁ ଦେଲି ବିପ୍ର ହସ୍ତେ। ବ୍ରାହ୍ମଣ ଗୋରୁ ଘେଣି ଯାନ୍ତେ ଗତ ବ୍ରାହ୍ମଣ ତା ଚିହ୍ନନ୍ତେ। ତାହାର ଧେନୁ ଚିହ୍ନି ବଳେ
ତକ୍ଷଣେ ଧଇଲା ଲାଙ୍ଗୁଳେ ବୋଇଲା ମୋର ଧନୁ ଏଇ ହଜିଲା ଲୋଡୁ ଅଛି ମୁହିଁ। ଶୁଣି ବ୍ରାହ୍ମଣ କୋପ ଭରେ ବୋଲଇ ପୁରୁଷ ଉତ୍ତରେ ପ୍ରତ୍ୟକ୍ଷେ ଘେନି ଅଛି ଦାନ ଦେଖ ତୁ ଏବେ ନୟନ। ତିଳ ତୁଳସୀ କୁସାକ୍ଷତ ଜଳ ହିଁ ପଡ଼ିଛି ନିୟତ ଏଧେନୁ କେମନ୍ତେ ତୋହର ଶୁଣି ବୋଲଇ ବିପ୍ରବର ଏଧେନୁ ଅଙ୍ଗେ ମୋର ଲେଖ ଚକ୍ଷୁରେ ଦେଖ ତୁ ପ୍ରତ୍ୟକ୍ଷ। ଏମନ୍ତେ ବୋଲି ଶୃଙ୍ଗ ଧରି ଘେନି ଚଳିଲା ନିଜ ପୁରୀ। ବ୍ରାହ୍ମଣ ଧରେ ବେଗେ ଧେନୁ ଏମନ୍ତେ ଉପୁଜିଲା ମନୁ। କଳି ହୋଇଲା ପଥ ମଧ୍ୟେ ପ୍ରହାର କଲେ ହସ୍ତପଦେ ଏମନ୍ତେ ଉଚ୍ଚ ବାଚ ହୋଇ ମିଳିଲେ ମୋର ପୁରେ ଯାଇ। ବ୍ରାହ୍ମଣ ମୋର ମୁଖ ଚାହିଁ ବୋଲଇ କୋପ ଭର ହୋଇ ତୁମର ହସ୍ତେ ଧେନୁ ଦେଇ ଏବେ ହରିଲୁ କିସ ପାଇଁ। ଉତ୍ସର୍ଗ ଦାନ ଯେହୁ ହରେ ଅନ୍ତେ ନରକ ଭୋଗ କରେ। ଯେ ବିପ୍ର ପ୍ରତିଗ୍ରହ ତ୍ୟାଗେ ସେହି ପଡ଼ଇ ଦୁଃଖ ଭାଗେ। ଏମନ୍ତ ବିପ୍ର ବାକ୍ୟ ଶୁଣି ବଜ୍ର ପଡ଼ିଲା ଶିରେ ଜାଣି। ମନେ ପାଇଲି ଗୁରୁ ଭୟ କାତରେ କମ୍ପଇ ମୋ କାୟ। ଉଭୟ ସଙ୍କଟେ ମୁଁ ପଡ଼ି କର ଯୁଗଳ ଶିରେ ତାଡ଼ି। ବେନି ବିପ୍ରଙ୍କ ପାଦ ଗତେ ପ୍ରବୋଧ କଲି ନାନା ମତେ। ଲକ୍ଷେକ ଧେନୁ ଦେବି ମୁହିଁ ଅଜ୍ଞାନେ ଯେବେ ହରିଲଇଁ। ଲକ୍ଷେକ ଧେନୁ ତୁମ୍ଭେ ନିଅ ବ୍ରାହ୍ମଣ ଧେନୁ ଏବେ ଦିଅ। ମୋହର ନଘେନିବ ଦୋଷ ହେବେନି ବିପ୍ରହୁ ତୋଷ। ନ ଜାଣି କଲି ଏଡ଼େ କର୍ମ ହେ ବିପ୍ର ରଖ ମୋର ଧର୍ମ। ନରଳ ପଥୁ ରଖ ମତେ ଏଧେନୁ ଦିଅ ତୋଷ ଚିତ୍ତେ। ଶୁଣି ବୋଲଇ ପ୍ରତିଗ୍ରାହୀ ଲକ୍ଷେକ ମୋର କାର୍ଯ୍ୟ ନାହିଁ। ଏମନ୍ତ ବୋଲି ବିପ୍ର ଗଲା ଗତ ବ୍ରାହ୍ମଣ ଧେନୁ ନେଲା। ଅଧିକ ନେଲେ ଏକ ଧେନୁ ତା ଦେଖି ବିପ୍ର କଲା ମନୁ। ବୋଇଲି ଲକ୍ଷେ ନିଅ ତୁହି ଶୁଣି କପିଲା ପ୍ରତିଗ୍ରାହୀ। ବୋଇଲା ପୁରୁଷ ବଚନ ନିନ୍ଦା ତୁ କଲୁ ମହାଜନେ। ବାହୁଡ଼ି ଗଲା ନିଜ ଘରେ ନିତ୍ୟ ଆସଇ ମୋର ପୁରେ। ପ୍ରତି ଦିବସ ବୋଧ କରି ବୋଲଇ ତାର ପାଦ ଧରି। କୋପେ ତ ଶୁଣେ ମୋ ବଚନ ଏମନ୍ତ ଗଲା କେତେ ଦିନ। କାଳେ ମୁଁ ଛାଡ଼ିଲି ଜୀବନ ଏମନ୍ତେ ଶୁଣ ଭଗବାନ। ମରଣ କାଳେ ଯମଦୂତେ ମିଳିଲେ ମୋହର ଗ୍ରତେ। ବନ୍ଧନ କରି ମୋର ଦେହି ଯମନି କୋଟେ ଦେଲେ ନେଇ। ତକ୍ଷଣେ ରବିର ନନ୍ଦନ ବିଚାର କରି ପାପ ପୁଣ୍ୟ ଧର୍ମଶାସ୍ତ୍ରକୁ ପଚାରିଲା। ଆନନ୍ଦେ ମୋତେ ଆଜ୍ଞା ଦେଲା
ଶୁଣ ରାଜନ ପୁଣ୍ୟବନ୍ତ, କେ କରୁ ତୋର ପୁଣ୍ୟ ଅନ୍ତ। କିଞ୍ଚିତ ପାପ ଅଛି ତୋର, ଯେ ଇଚ୍ଛା ଆଗ ଭୋଗ କର। ଶୁଭ ଶୁଭ ଫଳ ଦୁଇ, ନିଶ୍ଚୟ ଭୋଗ ସେ କରଇ। ବ୍ରହ୍ମା ଶଙ୍କର ଦେହ ଧରି, ଅନ୍ୟଥା ନ ପାରନ୍ତି କରି। ଏମନ୍ତେ ଯମ ବାକ୍ୟ ଶୁଣି, ଆପଣା ଚିତ୍ତେ ପରିମାଣି। ଅନନ୍ତ ଅଛି ପୁଣ୍ୟ ରାଶି, କିଞ୍ଚିତ ପାପ ପରକାଶି। ଆଗ ଭୁଞ୍ଜିବି ପାପ ମୋର, ଯେ ଦୁଃଖ ଘୋର ଭୟଙ୍କର। ପଛେ ଭୁଞ୍ଜିବି ପୁଣ୍ୟ ମୁହିଁ, ଯମ ବୋଲଇ ଦୂତେ ଚାହିଁ। ବ୍ରହ୍ମସ ମହାପାପ ଘୋର, ଏହାକୁ କୃକଳାସ କର। ବନ ଗହନ ଅନ୍ଧକୂପେ, ଅନେକ କାଳ ଥାଉ ଦୁଃଖେ। ଏମନ୍ତ ବୋଲୁ ବୋଲୁ ଯମ, ହୋଇଲି କୃକଳାସ ଜନ୍ମ। ଆତ୍ମା ସଂଯୋଗ କାଳେ ମୁହିଁ, ଡାକିଲି ମତେ କର ତ୍ରାହି। ତା ଶୁଣି ଯମ ଆଜ୍ଞା ଦେଲା, ପ୍ରସନ୍ନ ହୋଇଣ ବୋଇଲା। ଏ ପାପ ଅନ୍ତେ ମହିପାଳ, ଭେଟିବୁ ମଦନ ଗୋପାଳ। ସେ କୃଷ୍ଣ କର ଲାଗି ତୁହି, ତକ୍ଷଣେ ଦିବ୍ୟ ରୂପ ହୋଇ। ସ୍ୱର୍ଗେ ବସିବୁ ପୁଣ୍ୟ ବଳେ, ନିଜ ସୁକୃତ ତପ ଫଳେ। ଭୋନାଥ ତୁମ୍ଭର ଛାମୁର, କହିଲି ପୂର୍ବ ପାପ ମୋର। ଏବେ ଦେଖିଲି ତୋ ଶ୍ରୀମୁଖ, ଖଣ୍ଡିଲି ଜନ୍ମ ବନ୍ଧ ଦୁଃଖ। ଏଣୁ ତୋହର ଦର୍ଶନ, ନିରତେ ଚିନ୍ତେ ମୋର ମନ। ଜାଣି ସୁମରି ଦୁଃଖ ସହି, ଏ ଅନ୍ଧକୂପେ ପଡ଼ିଲଇଁ। ଏ ପାପୁ ଧରିଲୁ ମୋତେ, ଯେଣ ଦେଖିଲି ମୁହିଁ ତୋତେ। ଭୋନାଥ ମହିମା ତୋହର, ଯୋଗେଶ୍ୱରଙ୍କୁ ଅଗୋଚର। ନିଜ ଅର୍ଜନ ଅନୁବନ୍ଧେ, ପାପ ପଟଳ ଚକ୍ଷୁ ବନ୍ଧେ। ମୁଁ ଅନ୍ଧକୂପେ ମଧ୍ୟ ଥାଇ, ଅନେକ କାଳ ଦୁଃଖ ସହି। ପାଇଲି ତବ ଦର୍ଶନ, ଭୋନାଥ ରଖ ଭଗବାନ। ଯାର ପ୍ରସନ୍ନେ ବଦ୍ଧ ମୋକ୍ଷ, ସେ ମତେ ହୋଇଲେ ସପକ୍ଷ। ତୁ ଦେବ ଦେବ ଜଗନ୍ନାଥ, ସୁହୃଦ ଆତ୍ମା ଦୈବତ। ତୁ ଦେବ ପୁରୁଷ ଉତ୍ତମ, ତୁ ହୃଷିକେଶ ପୁଣ୍ୟ ଧାମ। ଅବ୍ୟକ୍ତ ଅଚ୍ୟୁତ ପ୍ରକାଶ, ତୋର ଚରଣ ପୁଣ୍ୟ ଯଶ। ଏବେ ତୁ ଆଜ୍ଞା ଦିଅ ମୋତେ, ନିଶ୍ଚିନ୍ତେ ଯିବି ପୁଣ୍ୟ ପଥେ। ଯହିଁ ମୁଁ ଥିବି ଦେହ ବହି, ତୋର ଚରଣ ଭାବଗ୍ରାହୀ। ନିତ୍ୟ ତୋ ପାଦେ ଚିତ୍ତ ଥିବ, ଯାହା ନ ପାନ୍ତି ବ୍ରହ୍ମା ଶିବ। ନମସ୍ତେ ସର୍ବଭୂତ ଦେହି, ବ୍ରହ୍ମ ଅନନ୍ତ ଶକ୍ତି ତୁହି। ଶ୍ରୀକୃଷ୍ଣ ବସୁଦେବ ସୁତ, ତୁ ଯୋଗୀ ଯୋଗ ପଞ୍ଚଭୂତ। ଏମନ୍ତ କହି ନୃଗ ରାଜା, କୃଷ୍ଣ ଚରଣେ କଲା ପୂଜା। କିରୀଟ ଅଛି ଶିର ମଧ୍ୟେ, ନମିଲା କୃଷ୍ଣ ପାଦ ପଦ୍ମେ।
ତକ୍ଷଣେ ବସି ଦିବ୍ୟ ରଥେ ବିଜୟ କଲା ପୁଣ୍ୟ ପଥେ। ଦେଖନ୍ତି ଦିଗପାଳ ମିଳି ଜଳ ଦେ ସନେ ବିଜୁଳି। ରାଜା ଗୋମିଲା ଶୂନ୍ୟପୁରେ ଗୋବିନ୍ଦ ଅନ୍ଧକୂପ ଦ୍ୱାରେ। ସ୍ୱଜନ ଚାହିଁ ଜନାର୍ଦ୍ଦନ ବୋଲନ୍ତି ନିଗମ ବଚନ। ତା କ୍ରିୟା ଧର୍ମ ଦୀକ୍ଷା ବାଣୀ ସେ ଧର୍ମ ଶାସ୍ତ୍ର ପରିମାଣୀ। ବିପ୍ରବତ୍ସଳ ଦାମୋଦର ବୋଲନ୍ତି ଶୁଣ ସର୍ବବୀର। ଏବେ ବ୍ରହ୍ମସ୍ୱ ବ୍ରହ୍ମଧର ବୋଲନ୍ତି ନିଗମ ବଚନ। ରାଜ୍ୟ ଈଶ୍ୱର ରାଜା ହୋଇ କେ ପାରି କରେ ତାହା ଖାଇ। ଗରଳ ହଳାହଳ ବିଷ ମୋହିତା ମଣଇ ବିଶ୍ୱାସ। ଯାହାକୁ ପ୍ରତିକାର ଥାଇ ତାହା ଭକ୍ଷଣେ ଭୟ ନାହିଁ। ବ୍ରହ୍ମସ୍ୱ ବିଷ ଦ୍ରବ୍ୟ ସେହି ତାହା କାରଣେ ମନ୍ତ୍ର ନାହିଁ। ବିଷ ଭକ୍ଷିଲା ପ୍ରାଣୀ ମରେ ବ୍ରହ୍ମସ୍ୱ ବଂଶ ନାଶ କରେ। ତେଜବା ବୋଲି ବାନଳ ଜୀବନ ଦହଇ ସକଳ। ତହିଁ ରହି କନ୍ଦମୂଳ କେବଳ ମାତ୍ର ରହେ ଡାଳ। ବ୍ରହ୍ମସ୍ୱ ଅନନ୍ତ ଏମନ୍ତ ଦହନ କରେ କୁଳ ସାତ। ବଂଶରେ ନର ଖଇ ଏକ ଏମନ୍ତେ ଅନଳୁ ଅଧିକ। ଉଭୟ ଲୋକ କରେ ନାଶ ଏକଥା ବେଦରେ ପ୍ରକାଶ। ବ୍ରାହ୍ମଣ ଧନ ଯେହୁ ହରେ ପଡ଼େ ନରକ ମହାଘୋରେ। କ୍ଷତ୍ରିୟ ରାଜପଣ ପାଇ ଆତ୍ମାର ଗତି ନ ଜାଣଇ। ବ୍ରାହ୍ମଣ ଧନ ସ୍ୱାଦୁମଣି ବଳେ ହରଇ ଯେଉଁ ପ୍ରାଣୀ। ତାତ ଜନନୀ ବେନି ବଂଶ ଉଭୟ କୂଳ ଦଶ ବିଂଶ। ମହାନରକେ ଯେ ସଞ୍ଚରେ ଏମନ୍ତ ବେଦ ଅଛି କହି। ବ୍ରାହ୍ମଣ ଦାନ ବୃତ୍ତି ବଳେ ଯେ ଅବାହରେ ମତ ଭଳେ। ଦୁଃଖ ପାଇଣ ବିପ୍ରଜନ ବିକଳେ କରନ୍ତି ରୋଦନ। ବିପ୍ରରୋଦନ ଜଳ ପଡ଼ି ଭୂମିରେ ଯେତେ ରେଣୁ ଜଡ଼ି। ତେତେ ଜନମ ମହାଘୋରେ ପଡ଼େ ନରକ ଅନ୍ଧକାରେ। ଏଥକୁ ନାହିଁ ପ୍ରାୟଶ୍ଚିତ ବେଦରେ ରହିଛି ଏମନ୍ତ। ଆପଣା ଦତ୍ତ ପର ଦତ୍ତ ଯେ ବ୍ରହ୍ମ ବୃତ୍ତି କରେ ଗ୍ରସ୍ତ। 60 ସହସ୍ର ବରଷ ବିଷ୍ଠାରେ କୃମି ରୂପେ ବାସ। ମୋର ବିଷୟ ଯେତେ ଧନ କେବଳ ଭୁଞ୍ଜେ ବ୍ରହ୍ମଧନ। ତାହାର ନାହିଁ ଭଲ ଗତି ହସି ବୋଲନ୍ତି ଶ୍ରୀପତି। ମୋହବଂଶରେ ଯେତେ ଜନ ବିପ୍ରେ ନ ଦେବେ ଅପମାନ। ବ୍ରାହ୍ମଣେ କଲେ ଅପରାଧ ବେଗେ ବନ୍ଦିବ ତାଙ୍କ ପାଦ। ମାରନ୍ତେ କହନ୍ତେ ସହିବ କେବେ କ୍ରୋଧ ନ କରିବ। ବିପ୍ରଗ୍ରାସିବ ଲୋଭେ ଯାହା ସାତ୍ୱିକ ମତେ ଦେବତା। ମୋହି ଯେ ମନ୍ତେ ବିପ୍ରପାଦେ ସର୍ବଦା ନମହି ଆନନ୍ଦେ।
ତୁମ୍ଭେ ନମିବ ଏହି ମତେ ଅନ୍ୟଥା ଦଣ୍ଡ କଦାଚିତେ ଅପହରଣ ବ୍ରହ୍ମଧନ ନରକେ ନିବାସ ଜନ ଅଜ୍ଞାନେ ନୃଗ ରାଜା କରି ଏତେ ନରକ ଭୋଗ କରି ଯେଣୁ ତା ପୂର୍ବ ପୁଣ୍ୟ ଥିଲା ମୋହର ହସ୍ତେ ସେ ଲାଗିଲା ଦେଖିଲ ତୁମ୍ଭେ ମୋର ଆଗେ ଯହିଁ ଚଳିଲା ଶୂନ୍ୟ ମାର୍ଗେ ଏମନ୍ତେ କହି ଜନାର୍ଦ୍ଦନ ମିଳିଲେ ଆପଣା ଭୁବନ ଯାହାର ନାମେ ପାପୁ ତରେ ଶ୍ରବଣେ କଳୁଷ ସଂଘରେ ଶୁଣ ହେ ଅଭିମନ୍ୟୁ ବାଳ ସାଧୁଙ୍କ ଦର୍ଶନ ଫଳ ନୃଗନରକୁ ପାର ହେଲା ଦେବ ଭୁବନେ ବିଜେ କଲା ସାଧୁଙ୍କ ସଙ୍ଗେ ଦର୍ଶନ ଯେ କରେ ଶ୍ରବଣ କୀର୍ତ୍ତନ ସ୍ତୁତି ବଚନ ଅଙ୍ଗ ସଙ୍ଗ ପବିତ୍ର କରେ ନିଜ ଅଙ୍ଗ ଲକ୍ଷେ କୋଟିକେ ତୀର୍ଥମ ଫଳ ଯେ କରେ ସାଧୁ ସଙ୍ଗ ମେଳ ତୁ ଏହା ଜାଣ ସାଧୁ ମେଳେ ଏକାଳ ବଞ୍ଚ ସୁଖ ଭୋଳେ ବ୍ରାହ୍ମଣ ଧନ ତୁ ନ ହର ଅମୃତ ଇଚ୍ଛା ଯେବେ ତୋର ଭବ ଜଳଧି ମଧ୍ୟେ ଥାଇ ଭାବ ଭାବ ନ ଜାଣଇ ସୁଜନେ କୃଷ୍ଣ ପାଦେ ରସ କହଇ ଜଗନ୍ନାଥ ଦାସ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାಂ ସଂହିତାୟାं ବୈୟାସିକ୍ୟାं ଦଶମସ୍କନ୍ଧେ ନୃଗରାଜ ମୁଖ୍ୟणे ନାମ ऊनसप्ततितम अध्याय। सप्ततितम अध्याय। श्री शुक उवाच एबे हो शुण कुरुवीर द्वारकापुरे हलधर सुहृद दर्शन सधे गले से गोपपुरे मध्ये निज सेवक संग मेले मिलिले नंदर गोकुले रामर आगमन शुणी गोपाले गोपर तरुणी मिलिले नंदर मंदिरे सुगंध द्रव्य घेनी करे आनंदे रोहिणी नंदन गोपी को कले आलिंगन गोपी मिलिले भाव भरी रामचरण हृदय धरी शिरवदने नमी पाद छाड़िले चिर मन खेद आनंदे रोहिणी नंदन नमिले नंदर चरण जशोदा पाद तले पड़ी शोकवदने कर जोड़ी नंद जशोदा सुख भोले राम को बसाइले कोले चिर विच्छेदे गुरु दुखी अश्रु गलइबेनि आखि बदनु न स्फुरे बचन निबिड़े कले आलिंगन बोलंती शोक भर होई ब्रह्मांडेश्वर तुमे दुई निराश कल मोर घर मु एबे शरण तुम्भर गोपरे जेते बंधु जने मिलिले राम सन्निधाने राम न मिले जणे जणे वृद्ध गोपालंक चरणे तुल्य बयसी गोपी जने संगते थिले बंधु माने राम को देखि स्नेह भरे कोल करंती कुआरे स्नेह बचने बंधु संगे राम बंचिले नाना रंगे निबिड़े भिड़ी कोल कले
ଆନନ୍ଦ ସାଗରେ ବୁଡ଼ିଲେ। ଏମନ୍ତ ଜଣେ ଜଣେ କୋଳେ କରି ବସିଲେ ଏକ ମେଳେ। କ୍ଷୀର ପାୟସ ମଧୁର ସେ ରାମ ଭୁଞ୍ଜିଲେ ମନ ତୋଷେ। ବିଶ୍ରାମ କରଇ ଗୋପାଳେ ବସି ପୁଛନ୍ତି ଏକ ମେଳେ। ନେତ୍ରେ ପୂରିତ ସୃଜଳ ପୁଛନ୍ତି ବନ୍ଧୁଙ୍କ କୁଶଳ। କୃଷ୍ଣ ଚରଣେ ମନ ଦେଇ ସମ୍ଭ୍ରମେ ନ ପାରନ୍ତି କହି। ବିଷୟ ସୁଖ ନ ଜାଣନ୍ତି କୃଷ୍ଣ କୁଶଳ ପଚାରନ୍ତି। ହେ ରାମ କମଳ ଲୋଚନ କହ ତୁ ଯାଉ ଖେଦ ମନ। କୃଷ୍ଣ ଯେ ଗଲେ ମଧୁବନ ତାହାର ସଙ୍ଗେ ଆମ୍ଭ ମନ। ବନ୍ଦୀ ହୋଇଲା ପ୍ରେମ ଭୋଳେ ଏବେ ନ ଦେଖୁ ଚର୍ମ ଡୋଳେ। ପୁତ୍ର କଳତ୍ର ଧନ ପାଇ ଆଉ ସ୍ମରଣ ତାର ନାହିଁ। ଆମ୍ଭର ଭାଗ୍ୟେ ମଲା କଂସ ନିର୍ଭୟ ହେଲା ଯଦୁବଂଶ। ସକଳ ରିପୁ ବଳ ମାରି ଦ୍ୱାରକା ସ୍ୱର୍ଗେ ଆଶ୍ରେ କରି। ସୁଖେ ଅଛନ୍ତି ଯଦୁନାଥ ଏଣୁଟି ଆମ୍ଭେ ଭାଗ୍ୟବନ୍ତ। ଗୋପୀଏ ରାମଙ୍କୁ ଅନାଇ ବୋଲନ୍ତି ସ୍ନେହ ଭର ହୋଇ। ହେ ରାମ କହ କୃଷ୍ଣ କଥା ଯେଣେ ଛାଡ଼ିବ ଭବ ବ୍ୟଥା। ଭଲେ କି ଅଛି ପଦ୍ମନାଭ ମଥୁରା ନାରୀଙ୍କ ବଲ୍ଲଭ। ମାତା ଯଶୋଦା ନନ୍ଦ ପିତା ଏହାଙ୍କୁ କରେ ଟିକି ଚିନ୍ତା। ଆମ୍ଭେ ତାହାଙ୍କୁ ଭଲେ ଜାଣି ସୁହୃଦ ଭାବ ପରିମାଣି। ତାହାର ଅର୍ଥେ ଆମ୍ଭ ଦୁଃଖ କାହିଁ ଦେଖିବୁ ଚନ୍ଦ୍ରମୁଖ। ମାତା ପିତା ହିଁ ଭୃତ୍ୟଜନ ପତିତ ନୟ ଗୁରୁଜନ। ଯାହାର ଅର୍ଥେ ଆମ୍ଭେ ଛାଡ଼ି ନିରତେ ପ୍ରିୟ ଭାବେ ବୁଡ଼ି। ସକଳ ଛାଡ଼ି ତା ବିଶ୍ୱାସ କାଳେ ତ ହୋଇଲୁ ନିରାଶ। ତକ୍ଷଣେ ଛାଡ଼ି ଆମ୍ଭ ଭାବ ନିର୍ଦ୍ଦୟ ହୋଇଲେ ମାଧବ। ମଥୁରା ପୁର ବନ୍ଧୁଜନ ମଧୁର ତାହାଙ୍କ ବଚନ। କ୍ଷଣେ ସୁହୃଦ କୂଟମତି କେମନ୍ତେ ବିଶ୍ୱାସ କରନ୍ତି। ତାହାର ତାତ୍ମା ନହେ ନହେ ଭକତ ଜନ ତାଙ୍କୁ ମୋହେ। କୃତଘ୍ନ ଭାବ ଦୁଷ୍ଟମତି ମଥୁରା ନାରୀ ନ ଜାଣନ୍ତି। ତାହାର ପବିତ୍ର ବଚନ ହୃଷିତ ଅନଙ୍ଗ ବର୍ଦ୍ଧନ। ଦେଖି ହୁଅନ୍ତି ମୋହଗତ ଅନଙ୍ଗ ବାଣେ ହୋଇ ମତ। କେତେ କହିବୁ ତାର ଗୁଣ ବୋଲନ୍ତି ସଖୀ ମାନେ ଶୁଣ। ତାହାର କଥା କିମ୍ପା କହ ଶୁଣନ୍ତେ ଦହେ ଆମ୍ଭ ଦେହ। ଆମ୍ଭେ ଯେ ନାହୁଁ ତାର ସଙ୍ଗେ ଏତେ ଦିବସ ନାନା ରଙ୍ଗେ। ସେ ଆମ୍ଭ ସଙ୍ଗେ ଏବେ ନାହିଁ କାଳ କି ଅଛି ସ୍ଥିର ହୋଇ। ଏମନ୍ତେ ସ୍ନେହ ଭର ହୋଇ କୃଷ୍ଣର ରୂପେ ମନ ଦେଇ। କୃଷ୍ଣର ହରସ ବଦନ ମୋହନ ଗଭୀର ବଚନ। କଟାକ୍ଷ ଦୃଷ୍ଟି ମନ୍ଦଗତି ପ୍ରେମ ଆଳସ୍ୟ ସୁମରନ୍ତି। କାନ୍ଦନ୍ତି କୃଷ୍ଣ ଭାବ ବହି ଶଙ୍କର ଶରଣ ମୁଖ ଚାହିଁ। କୃଷ୍ଣ ସନ୍ଦେଶ କଥା ମାନ କହି ତୋଷିଲେ ତାଙ୍କ ମନ। ନାନା ବିଶ୍ୱାସ ଗୁଣ ରାମ ଗୋପୀଙ୍କ ଚିତ୍ତ କଲେ ସାମ୍ୟ। ସେ ରାମ ଗୋପୀଙ୍କ ବିଶ୍ୱାସେ ଗୋପେ ରହିଲେ ବେନି ମାସେ। ମଧୁମାଧବ ମାସ ବେନି ଗୋପୀଙ୍କ ପ୍ରିୟ ଭାବ ଘେନି। ସେ ରାମ ଯୋଗ ମାୟା ବଳେ ଗୋପ କାମିନୀ ସଙ୍ଗ ମେଳେ।
ନିତ୍ୟର ଜନେ କାଳେ ବଳେ ରାମ ଗୋପ କାମିନୀ ମେଳେ ବିସ୍ତାରୀ ଯୋଗ ମାୟା ଗତି ଯମୁନା କୂଳେ ଯଦୁପତି ଚନ୍ଦ୍ର କିରଣ ବୃନ୍ଦାବନେ ସୁଗନ୍ଧ ବହଇ ପବନ କାମିନୀ ଗଣ ମଧ୍ୟେ ବସି ତାରା ମଣ୍ଡଳେ ଯେନେ ଶଶୀ ଏମନ୍ତେ ପରୀକ୍ଷିତ ଶୁଣ ଜଳାଧିପତି ସେ ବରୁଣ ବାରୁଣୀ ନାମେ ତା ନନ୍ଦିନୀ ରାମର ପ୍ରିୟ ଭାବ ଘେନି ବରୁଣ ବିଶ୍ୱାସ ବଚନେ ଗୋପେ ମିଳିଲା ବୃନ୍ଦାବନେ ବୃକ୍ଷ କ୍ରୋଟରୁ ସୁଧା ରୂପେ ବହିଲା ରାମର ସମୀପେ ତାର ସୁଗନ୍ଧ ବନ ବାସେ ରାମ ମିଳିଲେ ଦେଖି ପାଶେ ଗୋପୀ ସହିତେ ବଳରାମ ଆନନ୍ଦେ କଲେ ମଧୁପାନ ବାରୁଣୀ ପାନେ ମତ ହୋଇ ଗୋପୀଏ ରାମ ସଙ୍ଗ ପାଇ ବୃକ୍ଷର ତଳେ କୁତୁହଳେ ବାରୁଣୀ ପାନେ ମତ ଭଳେ ମଦେ ମୁଦ୍ରିତ ବେନି ଆଖି ମତ କୁଞ୍ଜର ପ୍ରାୟ ଦେଖି ଦକ୍ଷିଣ କର୍ଣ୍ଣରେ କୁଣ୍ଡଳ ହୃଦେ ଲମ୍ବଇ ପୁଷ୍ପମାଳ ମୁଖ ପଙ୍କଜେ ମନ୍ଦହାସ ଗଳେରୁ ଚିର ନୀଳବାସ ରବି କିରଣେ ଶ୍ରମ ପାଇ ବୋଲନ୍ତି ଯମୁନାକୁ ଚାହିଁ ଆସ କାଳିନ୍ଦୀ ମୋର ପାଶ ସକଳ ଶ୍ରମ କର ନାଶ ତୋ ଜଳେ କରି ଅବଗାହ ଶ୍ରମ ନ ରହୁ ମୋର ଦେହ ଯମୁନା ରାମ ବାକ୍ୟ ଶୁଣି ମଦିରା ମତ ପ୍ରାୟ ମଣି ଅବଜ୍ଞା କରି ରାମ ବାଣୀ ତରଳେ ବହେ ତରଙ୍ଗିଣୀ ତା ଦେଖି ରାମ କୋପ ଭରେ ତୀକ୍ଷ୍ଣ ଲଙ୍ଗଳ ଧରି କରେ କାଳିନ୍ଦୀ ମଧ୍ୟେ ହଳ ସ୍ଥାପି କୋପେ ବୋଲନ୍ତି ବିଶ୍ୱରୂପୀ ରେ ପାପି ଏଡ଼େ ଗର୍ଭ ତୋର ଅବଜ୍ଞା କଲୁ ବାକ୍ୟ ମୋର ତୁ ମୋତେ କଲୁ ଅବହେଳ ଆଜ ଦେ ବଇଁ ପ୍ରତିଫଳ ଲଙ୍ଗଳ ଅଗ୍ରେ ତୋତେ ଧରି କାଟିବି ଶତ ଖଣ୍ଡ କରି ନିଶ୍ଚିନ୍ତେ ଯିବୁ ଆଜ ବହି ଆଜ୍ଞା ଭାଙ୍ଗିଲୁ ଗର୍ଭ ବହି ଏମନ୍ତ ରାମ ବାକ୍ୟ ଶୁଣି ଭୟେ ବୋଲଇ ତରଙ୍ଗିଣୀ ଲହରୀ ବାଜେ ବେନି କରେ ନମିଲା ରାମର ପୟରେ କମଳ ଉପହାର ମୁଖେ ରାମଙ୍କୁ ବୋଲେ ଭୟ ଦୁଃଖେ ହେ ରାମ ରାମ ମହାଭୁଜ ମୁହିଁ ଜାଣଇ ତୋର ତେଜ ତୋହର ଏକ ଅଂଶ ମୁହିଁ ମୁକୁଟ ଶିରେ ଅଛି ବହି ଜଗତ ତାତ ମହିଧର ଅନାଥ ଶରଣ ତୋହର ତୋର ମହିମା ଭଗବାନ ନ ଜାଣି କଲି ଅବଜ୍ଞାନ ପଶିଲି ତୋହର ଶରଣ ସୁନ୍ଦର ଅଭୟ ଚରଣ ତୁ ନାଥ ଭକତ ବତ୍ସଳ ଶରଣ ରଖ ଆଦି ମୂଳ ଏମନ୍ତ ନଦୀ ବାକ୍ୟ ଶୁଣି ହଳ ସଂଘରି ହଳ ପାଣି ସକଳ ଗୋପ ନାରୀ ମେଳେ ପଶିଲେ ଯମୁନାର ଜଳେ ହସ୍ତି ସମୂହେ କରିବର ଯେମନ୍ତେ ଦିଶଇ ସୁନ୍ଦର ନିଶ୍ଚିନ୍ତେ ଜଳ କ୍ରୀଡ଼ା କରି କୂଳେ ମିଳିଲେ ହଳଧାରୀ ତକ୍ଷଣେ ରବିର ନନ୍ଦିନୀ ନିର୍ମଳ ନୀଳ ବସ୍ତ୍ର ଘେନି ରାମର করে ଦେଲାଣି ଭୂଷଣ ନାନା ରତ୍ନମଣି ନୀଳ କମଳ ମାଳ ଗଳେ ଦେଇନ ମିଲା ପାଦ ତଳେ ନୀଳ ବସନ ଅନୁପମ
ଆନନ୍ଦେ ପିନ୍ଧି ବଳରାମ ଭୂଷଣ ନାନା ରତ୍ନ କୂଳ ହୃଦେ ଲମ୍ବଇ ବନମାଳ ଗନ୍ଧ ଚନ୍ଦନ ହୃଦେ ଲେପି ଦିଶିଲେ ଇନ୍ଦ୍ର ଗଜରୂପୀ ଶୁଣ ହେ ଅଭିମନ୍ୟୁ ସୁତ ଯମୁନା କୂଳେ ରାମ କୃତ୍ୟ ଅଦ୍ୟପି ବୃନ୍ଦାବନ ଦେଶେ ଯମୁନା ବହେ ବକ୍ର ଆସେ ଯମୁନା ତଟେ ବୃନ୍ଦାବନେ ଏବେ ତ ଶୁଣ ସାବଧାନେ ଏମନ୍ତ କରି କ୍ରୀଡ଼ା ରସ ରାମ ରହିଲେ ବେନି ମାସ ଯେତେ ରଜନୀ ବେନି ମାସେ ଗୋପୀଏ ବୃନ୍ଦାବନ ଦେଶେ ରାମର ପ୍ରିୟ ଭାବେ ମିଶି ଜାଣନ୍ତି ଗଲା ଏକ ନିଶି ସେ ରାମ ପାଦ ପଦ୍ମ ମୂଳେ ସୁଜନେ ଚିନ୍ତ ଧ୍ୟାନ ବଳେ ଅନନ୍ତ ଚରିତ୍ର ମୃତ କହିଲା ବିପ୍ର ଜଗନ୍ନାଥ। इति श्रीमद्भागवते महापुराणे पारमहंस्यां संहितायां वैयासिक्यां दशमस्कन्धे रामगोपपुरगमने जमुनाकर्षणे नाम 77तमोऽध्यायः।